ମରଣଯନ୍ତା ପାଲଟିଛି ମାଲକାନଗିରି ଜିଲ୍ଲାରୁ ମୋଟୁ ଅଞ୍ଚଳକୁ ଯାଉଥିବା 326 ନମ୍ବର ଜାତୀୟ ରାଜପଥ। ସୂଚନା ଅନୁସାରେ, ଦୀର୍ଘ ଦିନ ହେଲା ଏହି ଜାତୀୟ ରାଜପଥର ରାସ୍ତା ନିର୍ମାଣ ପାଇଁ 27 କୋଟି 42 ଲକ୍ଷ ଟଙ୍କା ପଡ଼ି ରହିଥିବା ବେଳେ ଟେଣ୍ଡର ଓ ଏଗ୍ରିମେଣ୍ଟ ହେବା ପରେ ମଧ୍ୟ ଆରମ୍ଭ ହୋଇପାରୁନି ରାସ୍ତା କାମ। ଦୀର୍ଘ ବର୍ଷ ହେଲା ଏନ୍ଏଚ୍ ବିଭାଗ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ କିମ୍ବା ମରାମତି କରାଯାଉନଥିବାରୁ ବିଭିନ୍ନ ଜାଗାରେ ପିଚୁ ଉଠିବା ସହ ରାସ୍ତାରୁ ମେଟାଲ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ୟପଟେ ଏହି ଜାତୀୟ ରାଜପଥ କାଳିମେଳା ଏବଂ ମୋଟୁ ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାକୁ ସଂଯୋଗ କରୁଛି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଏମ୍ବି 76 ନମ୍ବର ଗାଁର କିଛି ଯୁବକ ରାସ୍ତା କଡ଼ରୁ ମାଟି ଆଣି ରାଜପଥରେ ଥିବା ଖାଲଖମାଗୁଡ଼ିକ ପୋତୁଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଏହି ରାସ୍ତା କାମ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି। ଏଇ ରାସ୍ତା ଏତେ ଖରାପ ହେଇକି ପଡ଼ିଥିଲା ଯେ ଡେଲି ଆକ୍ସିଡେଣ୍ଟ, ଚାରି ପାଞ୍ଚଟା ଆକ୍ସିଡେଣ୍ଟ ହେଉଛି। ଆମେ ଯାହାର ଆମ ଆଖି ସାମ୍ନାରେ ଏ ଆକ୍ସିଡେଣ୍ଟ ହେଉଛି, ଯାହା ଦେଖିକିରି ଆମେ ଗାଁର ଯୁବକ ଭାଇମାନେ ସମସ୍ତେ ମିଶିକିରି ଏ ରାସ୍ତାର ମରାମତ କରିଥିଲି। ଆଉ ଜିଲ୍ଲା ପ୍ରଶାସନର ମୋର ଅନୁରୋଧ, ସେଇ ଭାବେ ଭଲ କରିଲେ ସମସ୍ତେ ଚଳି ଯାତାୟାତ କରିପାରିବେ। ନା ଅରୂପ କୁମାର ହାଲଦାର, ଗ୍ରାମ ଏମ୍ ବି 76। ଏଇ ଯେଉଁ ଏନ୍ ଏଚ୍ 26 ରାଜପଥଟା ବହୁତ ଦିନ ହେଲା ଖରାପ ହେଇକରି ପଡ଼ିଛି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। କାରଣ ଏଇ ସାଇଡ଼୍ର ଯେଉଁ ପୋଖରୀ, ସେ ପାଣି ଏଇ ରାସ୍ତା ଉପରେ ଦେଇକି ପାସ୍ ହେଉଛି, ଯାହାଫଳରେ କି ରାସ୍ତା ଖରାପ ହେଇକରି ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଡେଲି ପାଖାପାଖି ଚାରିଟା ପାଞ୍ଚଟା ଗାଡ଼ି ଏଇଠି ଆକ୍ସିଡେଣ୍ଟ ହେଇକରି ପଡ଼ୁଛନ୍ତି। ଆମେ ସେଇ ଲୋକମାନଙ୍କୁ ଉଠାଉଛୁ, ଉଠେଇକି ପଠାଉଛୁ ମେଡ଼ିକାଲରେ। ତେଣୁ ଆଉ ଦେଖି ନ ପାରି ଆମେ ଗାଁର କେତେ ପିଲାମାନେ, ଯୁବ ପିଲାମାନେ ଆସିକିରି ଗାଁଟାକୁ, ସେ ଡ୍ରେନ୍ଟାକୁ ସଫା କଲୁ ଏବଂ ସେ ରାସ୍ତାରେ ଗାଡ଼ିରେ ଭର୍ତ୍ତି କରି ମାଟି ଆଣିକିରି ଯେଭଳି ରାସ୍ତାଟା ସୁରୁଖୁରୁରେ ଚାଲୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ, ଏହା ତାଙ୍କ ନଜରରେ ଆସୁ ଆଉ ରାସ୍ତାଟା ଆମର ମରାମତି ହେଇଯାଉ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahakatv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।